ଜୟ ଜଗନ୍ନାଥ ନମସ୍କାର ବନ୍ଧୁଗଣ। ଓଡ଼ିଆ ଜ୍ଞାନ ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଚଳିତ ବର୍ଷ ରଥଯାତ୍ରା ସମୟରେ ଗୋଚର ଜଗତରେ ଶୁଭଗ୍ରହ ଗୁରୁ ବୃହସ୍ପତି ଏବଂ ଧନୁରକାରକ ଶୁକ୍ରଙ୍କ ସ୍ଥିତି ଅତ୍ୟନ୍ତ ବଳବାନ ରହିଛି। ଏହା ସହିତ ଚନ୍ଦ୍ରମାଙ୍କ ଶୁଭ ଦୃଷ୍ଟି କେତେକ ରାଶି ଉପରେ ଅମୃତ ବର୍ଷା କରୁଛି। ଜ୍ୟୋତିଷୀୟ ଗଣନା ଅନୁଯାୟୀ ଏହା ଏକ ଏଭଳି ସଂଯୋଗ ଯାହା ବର୍ଷ ବର୍ଷ ପରେ ଆସିଥାଏ। ଚାଲନ୍ତୁ ଜାଣିବା କେଉଁ ସେହି ଭାଗ୍ୟଶାଳୀ ରାଶି। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମହାପ୍ରଭୁଙ୍କ କୃପାରୁ ଆପଣଙ୍କ କର୍ମକ୍ଷେତ୍ରରେ ଚାଲିଥିବା ବାଧାବିଘ୍ନ ସମାପ୍ତ ହେବ। ଯେଉଁମାନେ ନୂଆ ଚାକିରି ଖୋଜୁଥିଲେ କିମ୍ବା ବ୍ୟବସାୟ ବଢ଼ାଇବାକୁ ଚାହୁଁଥିଲେ ସେମାନଙ୍କୁ ହଠାତ୍ ବଡ଼ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ଏହି ରଥଯାତ୍ରା ଆପଣଙ୍କ ପାଇଁ ଧନ ଏବଂ ସମୃଦ୍ଧି ନେଇ ଆସୁଛି। କୋର୍ଟ କଚେରୀ ମାମଲାରେ ବିଜୟ ମିଳିବ। ପରିବାରରେ ହସ ଖୁସିର ମାହୋଲ ରହିବ ଏବଂ ଅଟକି ରହିଥିବା ପଇସା ଆପଣଙ୍କୁ ଫେରସ୍ତ ମିଳିବ। ତୃତୀୟ ରାଶି ହେଉଛି ସିଂହ ରାଶି। ସୂର୍ଯ୍ୟଦେବଙ୍କ ଶୁଭ ପ୍ରଭାବ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ରାଜନୀତି କିମ୍ବା ସରକାରୀ କାମରେ ଲାଭ ମିଳିବ। ପୈତୃକ ସମ୍ପତ୍ତିରୁ ଫାଇଦା ହେବାର ଯୋଗ ବନୁଛି। ଚତୁର୍ଥ ରାଶି ହେଉଛି ତୁଳା ରାଶି। ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ବ୍ୟବସାୟରେ ବଡ଼ ଧରଣର ଲାଭ ହେବ। ଦୀର୍ଘ ଦିନରୁ ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ପ୍ରେମ ଓ ବୈବାହିକ ଜୀବନ ସୁଖମୟ ହେବ। ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ଗୁରୁଙ୍କ ସ୍ଥିତି ଯୋଗୁଁ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ନୂଆ ଗାଡ଼ି କିମ୍ବା ଘର କିଣିବାର ସ୍ୱପ୍ନ ପୂରଣ ହେବ। ସନ୍ତାନମାନଙ୍କ ତରଫରୁ ଶୁଭ ସମାଚାର ମିଳିବ। ବନ୍ଧୁଗଣ, ଭାଗ୍ୟ ବଦଳିବା ସହିତ ଆପଣଙ୍କୁ ନିଜ କର୍ମ ଉପରେ ଧ୍ୟାନ ଦେବାକୁ ହେବ। ରଥଯାତ୍ରା ଦିନ କାହାରିକୁ ଅସମ୍ମାନ କରନ୍ତୁ ନାହିଁ। ଏହି ଦିନ ସକାଳେ ସ୍ନାନ ସାରି ମହାପ୍ରଭୁଙ୍କ ସ୍ମରଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। ରଥଯାତ୍ରା ଦିନ ଆପଣଙ୍କ ଭାଗ୍ୟକୁ ଆହୁରି ମଜବୁତ କରିବା ପାଇଁ ଏକ ଛୋଟ ଉପାୟ ନିଶ୍ଚିନ୍ତ କରନ୍ତୁ। ଏହି ଦିନ ମହାପ୍ରଭୁଙ୍କ ପାଖରେ ତୁଳସୀ ମାଳ ଅର୍ପଣ କରନ୍ତୁ କିମ୍ବା କୌଣସି ଗରିବ ଲୋକଙ୍କୁ ଅନ୍ନଦାନ କରନ୍ତୁ। ଏହାଦ୍ୱାରା ଜଗନ୍ନାଥଙ୍କ ସହିତ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରେ କେବେ ଧନର ଅଭାବ ରହେ ନାହିଁ। ଆଶା କରୁଛି ଓଡ଼ିଆ ଜ୍ଞାନ ଚକ୍ରର ଏହି ବିଶେଷ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।